ଆମର ସୋନପୁର ଜିଲ୍ଲାର ଏ ଉଲୁଣ୍ଡା ବ୍ଲକରେ ଏ ମେଟାକାନି ପୀଠକୁ ମାଆଙ୍କ ଡାକରାରେ ଆସିବାର ମୋତେ ସୌଭାଗ୍ୟ ମିଳିଲା। ମୁଁ ନିଜକୁ ଖୁବ୍ ସୌଭାଗ୍ୟଶାଳୀ ମନେ କରୁଛି, କୃତଜ୍ଞ। ମୁଁ ମାଆଙ୍କ ପାଖରେ ତାଙ୍କର ଦର୍ଶନ ପାଇକି ମୁଁ ମାଆଙ୍କ ବିଷୟରେ ଆଗରୁ ବି ଅବଗତ ଥିଲି, କିନ୍ତୁ ଆଜି ପ୍ରତ୍ୟକ୍ଷ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଦେଶରେ ଏକ ଶକ୍ତିଶାଳୀ ସରକାର ହେଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ଏକ ଶକ୍ତିଶାଳୀ ସରକାର ହେଉ। ଗତଥର ଏ ଅଞ୍ଚଳର ଆଶୀର୍ବାଦରେ ମୋଦିଜୀ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେ ସୋନପୁରକୁ ଆସିଥିଲେ ଭୋଟ ମାଗିବା ପାଇଁ। ଏ ଅଞ୍ଚଳ ବହୁତ ଭଲ ମାତ୍ରାରେ ଭୋଟ ଦେଇଥିବା କାରଣରୁ, ଆଶୀର୍ବାଦ କରିଥିବା କାରଣରୁ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ଭାବେ ଆଦରଣୀୟା ସଙ୍ଗୀତା ଜି ଏଠି ବିଜୟ ହୋଇଥିଲା, ତାଙ୍କର ସେ ସମର୍ଥନ କରିଥିଲେ ମୋଦିଜୀଙ୍କୁ। ମୁଁ ପୁଣି ମାଆଙ୍କୁ ପ୍ରାର୍ଥନା କରୁଛି ଏଠୁ ସାରା ଓଡ଼ିଶାର 21 ଯାକ ଲୋକସଭାରେ ତାଙ୍କର ଆଶୀର୍ବାଦ ରହୁ, ଏଠୁ ସଙ୍ଗୀତା ଦେବୀ ବି ଜିତନ୍ତୁ ଓ ଆମେ ସମସ୍ତେ ଜିତୁ। ତା ସହ ଆଉ ଗୋଟିଏ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।